ଆଜି ଆମର ଗୋଟେ ଭୋଜି କଲ୍ ଥିଲା। ଆମେମାନେ ସମସ୍ତେ ରେଡ଼ି ହେଇକି ତଳେ ଥିଲୁ। ମୋ ସାଙ୍ଗରେ ଗୋଟେ କୁନି ହିରୋଇନ୍ ମୋ ସାଙ୍ଗରେ ଥିଲା, ସେ ଜମା ମୁହଁ ଦେଖୁନଥିଲା। ସମସ୍ତେ କଥା ହେଲୁ ଆଜି ବାଇକ୍ରେ ରାଲି କରିକି ବାହାରି ପଡ଼ିବା। ଫାଷ୍ଟ ବାହାରି ପଡ଼ିଲେ ବଡ଼ ଭାଇନା, ତା ପଛେ ପଛେ ଆମେ ଯେତିକି ଚେଲା ଥିଲୁ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ସବୁ ବାହାରି ପଡ଼ିଲୁ। ରାଲି କରିକି ଯାଇକି ପହଞ୍ଚିଗଲୁ ଭୋଜି ଜାଗାରେ। କି ଭିଡ଼ ଲୋ ମା, ଖାଲି ମୁଣ୍ଡ ମାଳମାଳ, ଏତେ ଲୋକ। ଆକ୍ଚୁଆଲି ଆମେ କେଉଁଠିକି ଯାଉଥିଲୁ କହିଲେ ସାଙ୍ଗମାନେ? ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ଚାଲିଥିଲା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ଏତେ ଲୋକ ସେଠି ଆଉ କହିବାର କଥା ନାହିଁ। ସେଠି ପହଞ୍ଚିଲା ପରେ ସବୁ କିଏ କୁଆଡ଼େ ଗଲେ ଯେ ଆଉ କେଉଁଠି କାହାର ଖୋଜ ଖବର ନାହିଁ। ସମସ୍ତଙ୍କ ହାତରେ ଫୋନ୍ ଅଛି ଯେ ଫୋନ୍ କଲେ କାହାକୁ ଶୁଭୁନି। ଆମର ତ କାମ ହେଲା ଖାଇବାକୁ ଯାଇଛୁ ଆମେ। ଆମେ ଖାଲି ଖାଇବୁ ଆଉ ଫଟୋ ଉଠେଇବୁ, ଆମର ଆଉ କିଛି କାମ ନାହିଁ। ଠାକୁରଙ୍କୁ ନମସ୍କାର କରିଦେଇକି ତାପରେ ଯାଇକି ଖାଇବା ଷ୍ଟାର୍ଟ କଲୁ। କେଉଁଠି ଖାଇବା ଦିଆହେଉଛି ଦୌଡ଼ି ଯାଇକି ଗଲୁ, ଖାଇଲୁ। ସେଠି ପ୍ରାୟ ଲକ୍ଷେ ପାଖାପାଖି ଲୋକ ହେଇଥିଲେ। 15 ଦିନ ପୂର୍ବରୁ ଟେଣ୍ଟ ମରା ହେଉଥିଲା। ଠାକୁରଙ୍କର ବହୁତ ସୁନ୍ଦର ପ୍ରବଚନ ଚାଲିଥିଲା। ଆଉ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜେଇଛନ୍ତି, ବହୁତ ବଢ଼ିଆ ସଜା ହେଇଛି। ଆଉ ସେଠି ଲୋକମାନେ ଠିଆ ହେଇକି ସବୁ ଶୁଣୁଥିଲେ। ଆମେ ବି ଟିକେ ଠିଆ ହେଇକି ଠାକୁରଙ୍କ କଥା ଶୁଣିଲୁ ଆଉ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ମନ। ରହିଲି, ଜୟ ଜଗନ୍ନାଥ।